ଏହି କରୋନା ଭୂତାଣୁ ଯାହା ସମଗ୍ର ବିଶ୍ୱରେ ବ୍ୟାପି ଗଲାଣି। ବର୍ତ୍ତମାନ ସୁଦ୍ଧା ଏହା ପାଇଁ କୌଣସି ପ୍ରକାରର ଔଷଧ କିମ୍ବା ପ୍ରତିଷେଧକ ଆବିଷ୍କାର କରାଯାଇ ପାରି ନାହିଁ, କିନ୍ତୁ ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହାଠାରୁ ବଞ୍ଚିବାର ଏକମାତ୍ର ଉପାୟ ସେ ହେଉଛି ସାବଧାନତା ବଜାୟ ରଖିବା, ନିଜକୁ ଏବଂ ନିଜ ଆଖପାଖ ପରିବେଶକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ରଖନ୍ତୁ, ନିଜ ହାତ ଏବଂ ନିଜ ମୁହଁକୁ ବାରମ୍ବାର ସାବୁନ ଦେଇ ଧୁଅନ୍ତୁ। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଏକମାତ୍ର ସୁରକ୍ଷିତ ସ୍ଥାନ ସେ ହେଉଛି ଆପଣଙ୍କ ଘର। ଘରୁ ବାହାରକୁ ବାହାରନ୍ତୁ ନାହିଁ, ବିପଦକୁ ଡାକନ୍ତୁ ନାହିଁ, ଯଥାସମ୍ଭବ ଅନ୍ୟମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ଠାରେ କିମ୍ବା ଆପଣଙ୍କ ଆଖପାଖ ଅଞ୍ଚଳରେ ଅନ୍ୟ କାହା ପାଖରେ କରୋନା ଲକ୍ଷଣ ଦେଖାଯାଉଛି ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।